Welcome to Latest GK. Hi ସାଙ୍ଗମାନେ, ଆଜି ଆମେ ଜାଣିବା ସୁନିତା ୱିଲିୟମ୍ସ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସୁନିତା ୱିଲିୟମ୍ସ ନଗଦ ଯେଉଁ ଯାଇଥିଲେ ଆମର ମହାକାଶକୁ 8 ଦିନ ପାଇଁ ଆଉ ସେଠି ରହିଲେ 9 ମାସ ଆଉ ପୃଥିବୀ ପୃଷ୍ଠକୁ ଫେରି ଆସିବା ପାଇଁ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେତେ ଦିନ ସେଠି ରହିଥିଲେ, କ'ଣ ସେଠି ଖାଉଥିଲେ, ଆଗରୁ କେତେଥର ମହାକାଶକୁ ଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଆମେ ପାଇବା। ସୁନିତା ୱିଲିୟମ୍ସ, ପୁରା ନାମ ସୁନିତା ଲିନ୍ ୱିଲିୟମ୍ସ। ଜନ୍ମ ହୋଇଥିଲେ 19/9/1965ରେ। ଜନ୍ମସ୍ଥାନ ଥିଲା ୟୁକ୍ଲିଡ୍, ଓହିଓ, ଆମେରିକା। ତାଙ୍କ ପିତାଙ୍କ ନାମ ଥିଲା ଦୀପକ ପାଣ୍ଡିଆ, ଯେ କି ସେ ଭାରତୀୟ ଥିଲେ, ଆଉ ମାତାଙ୍କ ନାମ ବୁନି ପାଣ୍ଡିଆ ଆଉ ସ୍ୱାମୀଙ୍କ ନାମ ଥିଲା ମାଇକେଲ ଜୋ ୱିଲିୟମ୍ସ। ଶିକ୍ଷା ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ନାସାରେ ପ୍ରଥମ ଥର ଯୋଗଦାନ କରିଥିଲେ ଜୁନ୍ ମାସ 1998 ମସିହାରେ। ପ୍ରଥମ ମହାକାଶ ଯାତ୍ରା ଥିଲା 9 ସେପ୍ଟେମ୍ବର 2006 ମସିହା। ଦ୍ୱିତୀୟ ଥର ପାଇଁ ଯାଇଥିଲେ ମହାକାଶକୁ 2012 ମସିହାରେ ଆଉ ତୃତୀୟ ଥର ଯାଇଥିଲେ ମହାକାଶକୁ 5 ଜୁନ୍ 2024 ମସିହା। ଆଉ ସେଠୁ ଫେରିଥିଲେ, ତୃତୀୟ ଥର ଯେଉଁ ଯାଇଥିଲେ ଆଉ ଫେରିବା ସମୟ ଥିଲା 19 ମାର୍ଚ୍ଚ 2025, 19 ମାର୍ଚ୍ଚ 2025। ଆଉ ରେକର୍ଡ଼ ଥିଲା ତାଙ୍କର ସର୍ବାଧିକ ଦିନ ପାଇଁ ମହାକାଶରେ ରହିଥିବା ମହିଳା। ସୁନିତା ୱିଲିୟମ୍ସ ମହାକାଶ ଯାତ୍ରା ଥିଲା ତିନି ଥର। ପ୍ରଥମ, ଦ୍ୱିତୀୟ, ତୃତୀୟ ଥର ମିଶି ସମୁଦାୟ 608 ଦିନ ପାଇଁ ସେ ମହାକାଶରେ ରହିଥିଲେ। ସୁନିତା ୱିଲିୟମ୍ସ ମହାକାଶ ଯାତ୍ରା ପ୍ରଥମ ଥର 2006 ମସିହାରେ ଯାଇଥିଲେ, 195 ଦିନ ରହିଥିଲେ। ଦ୍ୱିତୀୟ ଥର ପାଇଁ ଯେଉଁ ଯାଇଥିଲେ 2012 ମସିହାରେ, 127 ଦିନ ପାଇଁ ରହିଥିଲେ। ଆଉ ତୃତୀୟ ଥର ଯାଇଥିଲେ 2024 ମସିହାରେ, ଯେଉଁଟା 286 ଦିନ ପର୍ଯ୍ୟନ୍ତ ରହିଥିଲେ। ସୁନିତା ୱିଲିୟମ୍ସ ମହାକାଶ ଯାତ୍ରା ପୃଥିବୀ ପୃଷ୍ଠକୁ ଫେରିବା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ତାଙ୍କ ପାଇଁ, ସେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ପାଇଁ ସୁନିତା ୱିଲିୟମ୍ସଙ୍କୁ। ଯିଏକି ମହାକାଶକୁ ଯାଇଥିବା ତିନି ଜଣ ମହିଳା ଯାତ୍ରୀ, ଯିଏକି ମହାକାଶରେ ଅଧିକ ଦିନ ଅତିବାହିତ କରିଛନ୍ତି। ଆଉ ସେ ତିନି ଜଣ ହେଲେ ପ୍ରଥମେ ଖ୍ରୀଷ୍ଟିନା କୋଚ୍, 328 ଦିନ ପାଇଁ ରହିଥିଲେ। ଦ୍ୱିତୀୟରେ ପିଗି ଭେଟସନ୍, 289 ଦିନ ପର୍ଯ୍ୟନ୍ତ ମହାକାଶରେ ରହିଥିଲେ। ଆଉ ତୃତୀୟରେ ସୁନିତା ୱିଲିୟମ୍ସ, ଆଉ ତୃତୀୟ ଥର ପାଇଁ ଯେଉଁ ଯାଇଥିଲେ, 286 ଦିନ ପର୍ଯ୍ୟନ୍ତ ମହାକାଶରେ ରହିଥିଲେ। ସ୍ପେସ୍ ଷ୍ଟେସନରେ ରହିବା ପାଇଁ କ'ଣ କ'ଣ ସବୁ ସୁବିଧା ଅଛି? ସେଠି ରହିବା ପାଇଁ ଛଅଟି ବେଡ଼ରୁମ୍ ଅଛି, 350 ଫୁଟ ଲମ୍ବର, ଅକ୍ସିଜେନ୍ ମଧ୍ୟ ସୁବିଧା ଅଛି, ଜିମ୍ ସେଣ୍ଟର ମଧ୍ୟ ଅଛି, ଦୁଇଟି ବାଥରୁମ୍ ଅଛି, 6 ମାସର ଖାଇବା ମହଜୁଦ ଅଛି। କ'ଣ ଖାଉଥିଲେ ସୁନିତା ୱିଲିୟମ୍ସ ମହାକାଶରେ? ସେଠି 6 ମାସର ଯେଉଁ ଖାଇବା ଥିଲା, ବ୍ରେଡ଼, ଇଟାଲିଆନ୍ ଚପାତି, ଚିକେନ୍, ଡ୍ରାଏ ଫ୍ରୁଟ୍ସ, ଅଣ୍ଡା, ପିଜା, ଚିଙ୍ଗୁଡ଼ି ମାଛ ଆଉ କକଟେଲ୍ସ ସବୁ ଖାଉଥିଲେ। 8 ଦିନ ପାଇଁ ଯାଇଥିଲେ ମହାକାଶକୁ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ପୃଥିବୀ ପୃଷ୍ଠକୁ ଫେରି ପାରିନଥିଲେ। ସେଠି 9 ମାସ ରହିଗଲେ।